ଆସନ୍ତୁ ଜାଣିବା ଆଜିର ସାରା ଜୀବନ ସୁସ୍ଥ ରହିବାର 30ଟି ସ୍ୱାସ୍ଥ୍ୟ ଟିପ୍ସ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ 1 ଗ୍ଲାସ୍ ପାଣିରେ 1 ଚାମଚ ଆପଲ୍ ସାଇଡର୍ ଭିନେଗାର ଏବଂ 1 ଚାମଚ ମହୁ ମିଶାଇକି ସେବନ କଲେ ଲିଭରର କମଜୋରି ଦୂର ହୋଇଥାଏ। ତାପରେ ଚେହେରାର ତେଲିଆପଣ ଦୂର କରିବା ପାଇଁ ଆଲୋଭେରା କାଟିକି ଚେହେରାରେ ଲଗାନ୍ତୁ, ତେଲିଆପଣ ଦୂର ହୋଇଯିବ। 1 ଗ୍ଲାସ୍ ପାଣିରେ 8ରୁ 10 ଲିମ୍ବ ପତ୍ର ପକାଇକି ଫୁଟାଇ ଦିଅନ୍ତୁ। ଥଣ୍ଡା ହୋଇଗଲା ପରେ ଛାଣି ନିଅନ୍ତୁ। ଏହାକୁ ଗୋଟେ ବାଲ୍ଟି ପାଣିରେ ମିଶାଇକି ସ୍ନାନ କରନ୍ତୁ। ଏମିତି କଲେ ସ୍କିନ୍ ଇନଫେକ୍ସନ୍ ଓ ଶରୀରର କୁଞ୍ଚନ ଆଦି ଦୂର ହୋଇଥାଏ। ତାପରେ ପାନମଧୁରୀ ଚୂର୍ଣ୍ଣ 2 ଚାମଚ ଏବଂ ନଡ଼ିଆ ତେଲ 1 ଚାମଚ, ଏହି ଦୁଇଟି ଜିନିଷକୁ 1 କପ୍ ପାଣିରେ ଫୁଟାଇକି ବ୍ୟବହାର କରନ୍ତୁ। ଏଥିରେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ତାପରେ ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ। ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ତାପରେ ମେଦବହୁଳତା ହ୍ରାସ କରିବାରେ ଆଲୋଭେରା ସହାୟକ ହୋଇଥାଏ। କଞ୍ଚା ମେଥି ପତ୍ରକୁ ଗ୍ରାଇଣ୍ଡ କରି 10 ଗ୍ରାମ ଏଲୋଭେରା ରସରେ ମିଶାଇ ଏହାକୁ ପ୍ରତିଦିନ ଖାଆନ୍ତୁ, ମୋଟାପଣ ଦୂର ହେବ। ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାନ୍ତୁ। ଡାଲି ଶୀଘ୍ର ସିଝିଯିବ। ତାପରେ ଶରୀରରେ ଆଣ୍ଠୁଗଣ୍ଠି ଓ ପାଦ ଫୁଲିବା ଭଳି ସମସ୍ୟା ଦେଖାଦେଲେ ତେନ୍ତୁଳି ପତ୍ରର ରସକୁ ବ୍ୟବହାର କରି ଏହାକୁ ଦୂର କରିପାରିବେ। ତାପରେ ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ପାଦ ଫାଟିଲେ ରାତ୍ରିରେ ପାଦକୁ ଭଲ ଭାବରେ ସଫା କରି ଘିଅ କିମ୍ବା ଭେସଲିନ୍ ଲଗାଇଲେ ପାଦ ଆଉ ଫାଟିବ ନାହିଁ। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚନ୍ତୁ। ସକାଳ ସମୟରେ ପ୍ରତିଦିନ କାକୁଡ଼ି ସେବନ କଲେ ହୃଦୟର ସ୍ପନ୍ଦନ ଠିକରେ ଚାଲିଥାଏ। ଟମାଟୋ ଖାଇବା ଶରୀର ପାଇଁ ହିତକର। ଅନେକ ପ୍ରକାର ରୋଗରେ ଟମାଟୋକୁ ଔଷଧ ଭାବେ ଗ୍ରହଣ କରାଯାଏ। ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଯାଇଥାଏ। ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ। ଏଥିରେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇ ଦେଲେ ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। ହାତଗୋଡ଼ ଯଦି ବଧୁରା ହୋଇଯାଉଛି ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ଦେହର ଦୁର୍ଗନ୍ଧ ଦୂର କରିବା ପାଇଁ ଚନ୍ଦନ ପାଉଡର, କଞ୍ଚା ହଳଦୀ ଏବଂ ମୁଲତାନୀ ମାଟି ମିଶାଇ ପ୍ୟାକ୍ ବନାଇ ଗାଧୋଇବା ପୂର୍ବରୁ ଦେହରେ ଲେପ ଦେଲେ ଦୁର୍ଗନ୍ଧକୁ ନିୟନ୍ତ୍ରଣ କରିହୁଏ। ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ମୁହଁ ଝୁରିଆ ପଡ଼ିଯାଏ। ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଓ ଲୁଣ ପକାଇ ଗଳ ଗଳ କଲେ ଆରାମ ମିଳିଥାଏ। କିସମିସ୍ ସେବନ କଲେ ଆପଣ ଆପଣଙ୍କ ଓଜନ ବଢ଼ାଇ ପାରିବେ। ପ୍ରତିଦିନ କିସମିସ୍ ସେବନ କଲେ ଏହା ଆପଣଙ୍କ ଶରୀରରେ ଶୀଘ୍ର ଓଜନ ବଢ଼ାଇଥାଏ। ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ନଡ଼ିଆ ତେଲରେ ଶୁଖିଲା ମେଥି, ଅଁଳା ପାଉଡର ପକାଇ ହାଲକା ଗରମ କରି ଥଣ୍ଡା ହେବା ପରେ ଚୁଟିରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଯାଏ ଏବଂ ଚୁଟିର ଘନତ୍ୱ
ମଧ୍ୟ ବୃଦ୍ଧି ହେବ। ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀର ସତେଜ ଲାଗିଥାଏ, ସମସ୍ତ କାମରେ ମନ ଲାଗିଥାଏ। ଯଦି ଗ୍ୟାସର ସମସ୍ୟା ରହିଥାଏ, ତେବେ ଛୋଟ ଅଦାରେ ଟିକେ କଳା ଲୁଣ ଲଗାଇ ଖାଇବା ଦ୍ୱାରା ଗ୍ୟାସର ସମସ୍ୟା ଦୂର ହୋଇଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।